ଏକ ସୁନ୍ଦର ଗାଁଟିଏ ଥିଲା। ଗାଁର ପରିବେଶ ବହୁତ ଶାନ୍ତ ଓ ସରଳ ମଧ୍ୟ ଥିଲା। ଗାଁର ମଝିରେ ଏକ ପୁରୁଣା ବରଗଛଟିଏ ଥିଲା, ଯାହାର ଡାଳରେ ଅନେକ ପକ୍ଷୀ ଗୁଡ଼ିକ ନିଜର ଘର କରି ରହୁଥିଲେ। ସେମାନଙ୍କ ସ୍ୱରରେ ପୁରା ଗାଁଟି ଆନନ୍ଦିତ ହେଉଥିଲା। ପକ୍ଷୀ ଗୁଡ଼ିକ ପ୍ରତିଦିନ ସକାଳେ ଗାଁର ଉପରେ ଉଡ଼ି ନିଜର ରାବରେ ଲୋକମାନଙ୍କୁ ନିଦରୁ ଉଠାଉଥିଲେ ଓ ଗାଁର ବୁଢ଼ା ଲୋକମାନେ ମଧ୍ୟ କହୁଥିଲେ, ଏହି ଚଢ଼େଇମାନେ ଗାଁର ଶୁଭ ଲକ୍ଷଣ ଅଟନ୍ତି। ଏଇମାନଙ୍କ ସ୍ୱର ବହୁତ ମଧୁର ଅଟେ। ସେହି ଗାଁରେ ମଧ୍ୟ ଜଣେ କୃଷକ ରହୁଥିଲେ। ସେ କୃଷକ ଜଣକ ଚଢ଼େଇମାନଙ୍କୁ ଜମାରୁ ବି ଭଲ ପାଉନଥିଲେ, କାରଣ ଚଢ଼େଇମାନେ କୃଷକଙ୍କର ଧାନକୁ ଖାଇ ଦେଉଥିଲେ। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ଚଢ଼େଇମାନେ ପ୍ରତିଦିନ କୃଷକଙ୍କ ବିଲରୁ ଧାନ ଖାଇବାକୁ ଯାଆନ୍ତି। ସେମାନଙ୍କୁ କୃଷକ ଦେଖି ମନେ ମନେ ବହୁତ ରାଗିଯାଆନ୍ତି। ଏମିତି ପ୍ରତିଦିନ ଚଢ଼େଇ ଗୁଡ଼ିକ କୃଷକଙ୍କ ବିଲକୁ ଧାନ ଖାଇବାକୁ ଯାଆନ୍ତି। ଏକ ଦିନ କୃଷକ ଏକ ଉପାୟ ଚିନ୍ତା କଲେ। ସେ ଚିନ୍ତା କଲେ ଯେ ଚଢ଼େଇମାନଙ୍କୁ ପାନେ ଦେବେ ବୋଲି। ପରଦିନ କୃଷକ ନିଜ ଫସଲରେ ଆଣି ଜାଲ ବିଛାଇ ଦେଲେ, ଯାହାଫଳରେ ଚଢ଼େଇମାନେ ପାନେ ପାଇବେ। ପରଦିନ ସକାଳେ ଚଢ଼େଇ ଗୁଡ଼ିକ ନିଜର ଖାଦ୍ୟ ଖୋଜି ଖୋଜି ଆସି କୃଷକଙ୍କ ବିଲରେ ବସି ପଡ଼ିଲେ, ଯାହାଫଳରେ ଚଢ଼େଇ ଗୁଡ଼ିକ ଜାଲରେ ଛନ୍ଦି ହୋଇଗଲେ। ଚଢ଼େଇମାନଙ୍କର ଏହିପରି ଅବସ୍ଥାକୁ ଦେଖି କୃଷକ ବହୁତ ହସିଲେ ଓ କହିଲା, ଏବେ ତୁମେମାନେ ପାନେ ପାଇଛ, ତୁମେମାନେ ଆଉ ମୋର ଧାନ ଖାଇପାରିବ ନାହିଁ। ଚଢ଼େଇ ଗୁଡ଼ିକ ଭୟରେ ଚିତ୍କାର କରୁଥାନ୍ତି, କହୁଥାନ୍ତି, ଆମକୁ ଛାଡ଼ି ଦିଅ। କିନ୍ତୁ କୃଷକ ଏହା ଶୁଣୁନଥାନ୍ତି। କିଛି ସମୟ ପରେ କୃଷକଙ୍କର ଝିଅ ସେଠାକୁ ଆସିଲା। ଚଢ଼େଇମାନଙ୍କୁ ଏପରି ଅବସ୍ଥାରେ ଦେଖି କହିଲା, ବାପା, ତୁମେ ଏମାନଙ୍କୁ ଛାଡ଼ି ଦିଅ, ଏହା ଭୁଲ କାମ ଅଟେ। ପକ୍ଷୀମାନେ ଖାଇବା ପାଇଁ ଗଛ, ମାଟି, ମଣିଷ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଝିଅଟିର କଥା ଶୁଣିବା ପରେ କୃଷକ କିଛି ସମୟ ଚିନ୍ତା କରିବାକୁ ଲାଗିଲେ ଓ ଶେଷରେ ଚଢ଼େଇ ଗୁଡ଼ିକୁ କୃଷକ ଛାଡ଼ିଦେଲେ। ଚଢ଼େଇ ଗୁଡ଼ିକ ଧୀରେ ଧୀରେ ଉଡ଼ିଯାଇ ବିଲ ପାଖରେ ଥିବା ଗଛ ଉପରେ ବସି ପଡ଼ିଲେ। ପ୍ରତିଦିନ ଚଢ଼େଇ ଗୁଡ଼ିକ ଉଡ଼ି ଆସି ସେହି କୃଷକଙ୍କ ବିଲ ପାଖରେ ଥିବା ଗଛରେ ବସନ୍ତି। ଏମିତି କିଛି ଦିନ ପରେ କୃଷକଙ୍କ ଫସଲକୁ ହଠାତ୍ ଝିଟିକା ଗୁଡ଼ିକ ଆକ୍ରମଣ କରିଦେଲେ। ଫସଲ ନଷ୍ଟ ହେବାକୁ ଲାଗିଲା। ଗଛ ଉପରେ ବସିଥିବା ଚଢ଼େଇମାନେ ଏହା ଦେଖି ମିଳିତ ହୋଇ ଝିଣ୍ଟିକା ଗୁଡ଼ିକୁ ଆସି ଖାଇଦେଲେ। କୃଷକଙ୍କର ଫସଲ ପୂର୍ଣ୍ଣ ସୁରକ୍ଷିତ ହୋଇଗଲା। କୃଷକ ନିଜର ବିଲ ପାଖକୁ ଆସି ଦେଖିଲା ବେଳକୁ ଏପରି ଚଢ଼େଇ ଗୁଡ଼ିକ ଝିଣ୍ଟିକା ଗୁଡ଼ିକୁ ଖାଇ ଦେଇଛନ୍ତି। ସେହିଦିନ ସନ୍ଧ୍ୟାରେ କୃଷକ ନିଜର ବିଲ ପାଖକୁ ଆସି ଏହା ଦେଖି କହିଲେ, ଦିନେ ମୁଁ ଏହି ପକ୍ଷୀମାନଙ୍କୁ ଦୟାକରି ଛାଡ଼ି ଦେଇଥିଲି। ଆଜି ସେହି ପକ୍ଷୀମାନେ ମୋର କାମରେ ମୋତେ ସାହାଯ୍ୟ କରିଛନ୍ତି। କୃଷକ ନିଜର ଭୁଲ ବୁଝିପାରିଲେ
ସେ ପକ୍ଷୀମାନଙ୍କୁ ଧନ୍ୟବାଦ ଜଣାଇଲେ। ପୁଣି ଥରେ ପକ୍ଷୀଗୁଡ଼ିକ ଆନନ୍ଦିତ ହୋଇ ଗାଁର ବରଗଛରେ ଯାଇ ବସିବାକୁ ଲାଗିଲେ।